ଏଣିକି କୋଭିଡ୍ ସଂକ୍ରମିତଙ୍କୁ ଚିହ୍ନଟ କରିବେ କୁକୁର। କୁକୁରମାନେ ଖୋଜି ଖୋଜି କରୋନା ସଂକ୍ରମିତଙ୍କୁ ବାହାର କରିବେ। ନିଜର ପ୍ରଖର ଘ୍ରାଣ ଶକ୍ତି ବଳରେ କୋଭିଡ୍ ରୋଗୀଙ୍କୁ ଚିହ୍ନଟ କରିପାରୁଥିବାରୁ ସ୍ୱତନ୍ତ୍ର ଭାବେ ସ୍ନିଫର୍ ଡଗ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଛି। ପୂର୍ବରୁ କୁକୁରମାନେ ନିଜ ଘ୍ରାଣ ଶକ୍ତି ବଳରେ କର୍କଟ, ମଧୁମେହ, ପାର୍କିନସନ୍ ରୋଗ ଆଦି ଚିହ୍ନଟ କରିପାରିଥିଲେ, ଆଉ ଏବେ କୋଭିଡ୍ ରୋଗୀଙ୍କୁ ବି ଚିହ୍ନଟ କରିବାକୁ ସକ୍ଷମ ହେବେ। ଏହି ପ୍ରକ୍ରିୟାକୁ ବାୟୋ ଡିଟେକ୍ସନ୍ ବୋଲି କୁହାଯାଉଛି। ବିଶ୍ୱରେ କୋଭିଡ୍ ସଂକ୍ରମଣ ଆରମ୍ଭ ହେବା ପରଠାରୁ ଆମେରିକାର କେତେକ ସ୍ୱତନ୍ତ୍ର ଧରଣର କୁକୁରଙ୍କୁ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ତାଲିମ ଦେଇଥିଲେ। ଏ କ୍ଷେତ୍ରରେ ଏହି ବୈଜ୍ଞାନିକମାନେ ସଫଳ ମଧ୍ୟ ହୋଇଛନ୍ତି। ଆମେରିକାର ନ୍ୟାସନାଲ୍ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଇନ୍ଫର୍ମେସନ୍ ବା NCBI ର ତଥ୍ୟ ଅନୁସାରେ କୁକୁରମାନଙ୍କର ଅତ୍ୟଧିକ ସ୍ପର୍ଶକାତର ଆଲଫାକ୍ଟୋରୀ ସିଷ୍ଟମ୍ ରହିଛି, ଯାହାଦ୍ୱାରା ଏମାନେ ମଣିଷ ଶରୀରର ସୂକ୍ଷ୍ମାତିସୂକ୍ଷ୍ମ ପ୍ରକ୍ରିୟା ବାରିବାରେ ସକ୍ଷମ ହୋଇଥାନ୍ତି। କୋଭିଡ୍ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ସ୍ୱତନ୍ତ୍ର ଭାଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ବା VOC ନିର୍ଗତ ହେଉଥିବାରୁ ତାହାକୁ ସେମାନେ ଘ୍ରାଣ ଜରିଆରେ ଠାପ କରିପାରନ୍ତି। ମିଆମି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାର 98% ସଫଳତା ମିଳିଥିବା କୁହାଯାଇଛି। ଆମେରିକାର ବାୟୋ ଡିଟେକ୍ସନ୍ K9 ଓ 360 K9 ନାମକ 2 ଘରୋଇ କମ୍ପାନୀ ଏହି ସ୍ୱତନ୍ତ୍ର ଧରଣର କୁକୁରଙ୍କୁ ତାଲିମ ଦେଉଛନ୍ତି। କୋଭିଡ୍ ଚିହ୍ନଟ ପାଇଁ ଦୁବାଇରେ 38 ସ୍ନିଫର୍ ଡଗ୍କୁ ନେଇ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଫର୍।